पांचटा दसटा प्रोजेक्ट को मिसेक गोटे प्रोजेक्ट में कन्वर्ट कर दौरान कहुए भंचिंग से भंचिंग करके गोटे गोटे कंट्राक्ट 100 कोटी 200 कोटी 300 कोटी आज आम कांग्रेस दल तरफ जो प्रसंग उत्थापन करूँ मु कहि एटा गोटे मेगा स्कैम नवीन सरकार गोटे मेगा स्कैम बोलते गोटे स्कैम पानी जल प्रकल्प जोटा कि आपण पाइप वाटर सप्लाई प्रोग्राम ओडिशा सरकार बहुत समय खबर कागज पृष्ठा पृष्ठार एडवर्टाइजमेंट देखिए प्रचार कर स्कैम पाइप वाटर सप्लाई स्कीम कर 34,806 कोटी टंकार प्रोग्राम 34,806 कोटी एवं जहाँ माननीय सभापति कहले ये प्रोग्राम रो 96% ओडिशा बाहर कंट्राक्टर मान को दि जाए 96% किए से कतेक गोष्ठी में कंट्राक्टर एल एन डी नागार्जुन मेघा इंजीनियरिंग भोल्टा यही भाव में किसी गोष्ठी में कंट्राक्टर मान को बाछी बाछी ओडिशा सरकार दे कि भाव दे मानवर सभापति प्रश्न कले ओडिशारे कौन आगर पाइप वाटर सप्लाई है ओडिशारे कौन पानी टांगी ओडिशारे कौन पाइप इच्छा है कंट्राक्टर मान क्षमता कौन ना तो बाहर कंट्राक्टर मान को किभरी दे से देवार उपायटा है जे पांचटा दसटा प्रोजेक्ट को मिसेक गोटे प्रोजेक्ट में कन्वर्ट कर दौरान जहाँ को कहा जाए भंचिंग से भंचिंग करके गोटे गोटे कंट्राक्ट 100 कोटी 200 कोटी 300 कोटी आपको उदाहरण देवी जे तीनोटी उदाहरण दे केन्झर जिले में जोड़ा झुंपुरा इत्यादि ब्लक 115टा गाँवर वाटर सप्लाई प्रोजेक्ट को एकाठी कर गोटे प्रोजेक्ट कर प्रोजेक्ट वैल्यू 194 कोटी 50 लाख नागार्जुन कन्स्ट्रक्शन को प्रोजेक्ट दिखाई प्रोजेक्ट को जब छोट छोट प्रोजेक्ट में परिणत करता ओडिशा लोक निश्चित भाव कम पाई द्वितीय उदाहरण अनुगुल 30टा ग्राम पंचायत 214टी विलेज 214टी विलेज रोटे एकाठी प्रकल्प करके 262 कोटी टंका प्रोजेक्ट करते 262 कोटी टंका रे टर्न ओवर केते ओडिया कंट्राक्टर नु थिबो के के रे आमल ओडिया कंट्राक्टर के रे क्वालिफाई मध्ये कर परबे ता एटा मध्ये गोटे बाहर कंट्राक्टर दिया जाय एवं रिसेंटली आपण जानि जे सुंदरगढ़ जिला गोटे उदाहरण मात्र सुदा सुंदरगढ़ जिला रे लेफ्रीपोड़ा टांगरपाली सुंदरगढ़ बड़गा सबडेगा बाली संपर्क ये समस्त ब्लॉक को मिसेक गोटे प्रोजेक्ट कर वैल्यू के 786.67 करोड़ 786 करोड़ ये बंचिंग कराई बंचिंग कर उद्देश्य है ओडिशार कौन से कंट्राक्टर जमी क्वालिफाई करेंगे ना ये निष्पत्ति कांग्रेस दल प्रश्न ये बंचिंग कर निष्पत्ति किए नहीं से विभाग सचिव नहीं से विभाग मंत्री नहीं मुख्यमंत्री निजे नहीं किए नहीं यार ये प्रकार अद्भुत निष्पत्ति करार उद्देश्य कौन यार उद्देश्य है ओडिशा बाहर कंट्राक्टर ये काम को ने तार जहाँ क्रीम बोली कह जाए से क्रीम से निजे तार उपभोग करेंगे एवं जो गुड़ाक कष्ट कम से कष्ट कम ओडिशा से बांटे कि लाभ हमर एवं क्षति हम ओडिशा कंट्राक्ट कंट्राक्ट दि जाए ताकि किकबैक नि जाए तो जानपर ना तेणु ये गोटे अभिसंधिमूलक कार्यक्रम जाशु ओडिशा सरकार ओडिशा बाहर कंट्राक्टर मानक बड़ बड़ कंट्राक्ट करके
ଏଇଭଳି କାମ ସବୁ ଯୋଗାଇ ଦିଆଯାଇଛି। ଏହାର ପ୍ରଥମ ଯେଉଁଟା ହେଉଛି ଆମେ ଦାବି କରୁଛୁ ଯେ ୟା ଉପରେ ଗୋଟେ ଏଇ ଏନକ୍ୱାରି ସିଏଜି ଯଦି ଚାହାନ୍ତି ସିଏଜି କରିପାରନ୍ତି, ଲୋକାୟୁକ୍ତ ଯଦି ଚାହାନ୍ତି ଲୋକାୟୁକ୍ତ କରିପାରିବେ ଯେ କାହିଁକି କରାଯାଇଛି ନମ୍ବର 1 କରିଛି। ଦ୍ୱିତୀୟଟି ହେଲା ବାହାରର ଏଇ ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଆଣିକିରି ଗୋଟିଏ ଗୋଟେ ବଡ଼ ବଡ଼ କଣ୍ଟ୍ରାକ୍ଟ ମାନଙ୍କୁ ଦେଇ ଦିଆଯାଇଛି, ତାଙ୍କର ପରିବାର ପ୍ରକୃତରେ କେପାସିଟି ଅଛି ତ, ତାକୁ ସରକାର ଠିକ୍ ଭାବରେ ଇଭାଲୁଏଟ୍ କରିଛନ୍ତି ତ? କାରଣ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଯଦି କୌଣସି ବିଲ୍ରେ ପାର୍ଟିସିପେଟ୍ କରନ୍ତି ତାହେଲେ ସେମାନଙ୍କ ହାତରେ କ'ଣ କାମ ଅଛି ତାକୁ ଭେରିଫାଇ କରିପାରିବେ ଓଡ଼ିଶା ସରକାର। କିନ୍ତୁ ଇଏ କର୍ଣ୍ଣାଟକରେ ଇଏ ତାମିଲନାଡ଼ୁରେ ଇଏ ଆନ୍ଧ୍ରରେ ତାଙ୍କର ଯଦି କାମର ତାଲିକା ଦିଅନ୍ତି ତାକୁ ଭେରିଫାଏ କରିବା କ'ଣ ଅଲଗା ଦରକାର, ଯଦି କରିଛନ୍ତି ଭଲ କଥା। କିନ୍ତୁ ଏତେ ଗୁଡ଼ିଏ କଣ୍ଟ୍ରାକ୍ଟ ପାଖାପାଖି 200 କଣ୍ଟ୍ରାକ୍ଟ ତାହା ଆମକୁ ଦେଇଛନ୍ତି, ସେମାନଙ୍କ ଠିକ୍ ଭାବରେ ଠିକ୍ ଇଭାଲୁଏସନ୍ ହେଇଛି କି ନାହିଁ ଆମର ଘୋର ସନ୍ଦେହ ହେଉଛି। କାହିଁକି ହେଉଛି ନା ବର୍ତ୍ତମାନ ଆସିବା ତୃତୀୟ ପ୍ରସଙ୍ଗ, 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ବୋଲି ତାଙ୍କ ସବୁ କଣ୍ଟ୍ରାକ୍ଟ ଦିଆଯାଏ। ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଇଥିଲା, ହୁଏତ ଗୋଟେ ଆର୍ଗ୍ୟୁମେଣ୍ଟ ହେଇଯିବ କି ଓଡ଼ିଶା ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ କାମ ଶୀଘ୍ର କରିପାରୁନାହାନ୍ତି, ଆମେ ଶୀଘ୍ର ପାଣି ଯୋଗାଇବା ପାଇଁ ଏଇ ବ୍ୟବସ୍ଥା ହେଉଛି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଦେଖିବେ ଯେ 2 ବର୍ଷର କାମ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। 2016 ମସିହା 2018 ମସିହାରେ ଯେଉଁମାନଙ୍କୁ ସବୁ କାମ ଦିଆଯାଇଛି କେଉଁଠି 2 ବର୍ଷ ଭିତରେ ତ କୌଣସି କାର୍ଯ୍ୟ ସରିନି, କେଉଁଠି 5 ବର୍ଷ କେଉଁଠି 6 ବର୍ଷ କେଉଁଠି 7 ବର୍ଷ ହେଲାଣି, କିନ୍ତୁ ତା କାମ ସରିବାର ନାମ ନାହିଁ। ଯେଉଁ ଆସେମ୍ବ୍ଲିର ପ୍ରଶ୍ନ କଥା ଉଠେଇଲେ ତାଙ୍କର ସଭାପତି, ସେହି ପ୍ରଶ୍ନର ଉତ୍ତରରେ ସରକାର ନିଜେ ମାନୁଛନ୍ତି ଯେ 205 କଣ୍ଟ୍ରାକ୍ଟ ଦେଇଛନ୍ତି, ସେଥିରୁ ମାତ୍ର 16 କମ୍ପ୍ଲିଟ୍ ହେଇଛି, ବାକି 199 କଣ୍ଟ୍ରାକ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଆମର ନିଜର କୌଣସି ଏଜେନ୍ସି ନାହିଁ, କଂଗ୍ରେସ ଦଳ କେବଳ ବାହାରୁ ତଥ୍ୟ ସଂଗ୍ରହ କରିବା କଥା। ଆମେ 3 ଜାଗାରେ ଏଇ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଏବଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଲିଷ୍ଟ ଦେଖିବୁ, କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ବୋଲି ଦେଖାଉଛନ୍ତି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଭସାଇ, ଯିଏ କମ୍ପ୍ଲିଟ୍ 100% ଏକ୍ସପେଣ୍ଡିଚର ଦେଖାଉଛନ୍ତି ଉତ୍ତର ଦେଇଛନ୍ତି, ଆମେ ସେଇଟାକୁ ଘୋଗରାଇ ବ୍ଲକରେ ଯାଇକି ଭେରିଫାଇ କରାଇଲୁ। ସେଇ କାମଟି ଦେଇଛନ୍ତି LNTକୁ, 2016 କମ୍ପ୍ଲିଟେଡ୍ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଲୋକଙ୍କ ପାଖରେ ପାଣି ପହଞ୍ଚି। ଦ୍ୱିତୀୟ ଆମେ ଯେଉଁ ଭେରିଫାଇ କଲୁ ସିଏ ହେଉଛି ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର ଚାନ୍ଦପାଲି ତିହିଡ଼ି ଧାମନଗର ଇତ୍ୟାଦି ବ୍ଲକର 84 ଗ୍ରାମ ପଞ୍ଚାୟତରେ ଗୋଟିଏ କଣ୍ଟ୍ରାକ୍ଟ ଦେଇଛନ୍ତି ମେଘା ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି କଟକରେ, ମେଘା ଇଞ୍ଜିନିୟରିଂକୁ ଦେଇଛନ୍ତି। ମେଘା ଇଞ୍ଜିନିୟରିଂକୁ ଏଇ ଯେଉଁ କାମ ଦେଇଛନ୍ତି 2019 ମସିହାରେ ଦେଖାଉଛନ୍ତି ଯେ 91% କମ୍ପ୍ଲିଟ୍ ହେଇଛି, ତା ମାନେ ଆଉ କ'ଣ କେବଳ ଔପଚାରିକ ଭାବରେ କମ୍ପ୍ଲିଟ୍ ହେବା କଥା। କୌଣସି ଗାଁକୁ ପାଣି ଯାଇନାହିଁ, କୌଣସି ଲୋକଙ୍କ ଘରେ ପାଣି ପହଞ୍ଚି ନାହିଁ। ଆପଣ ଭାବନ୍ତୁ ଯେ 2 ବର୍ଷର ଯଦି 4 ବର୍ଷ 5 ବର୍ଷ 6 ବର୍ଷ ଥାଏ ଏସ୍କାଲେସନ୍ ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଯେଉଁ 16 ପ୍ରୋଜେକ୍ଟ କଥା କୁହାହେଉଛି କମ୍ପ୍ଲିଟେଡ୍ ପ୍ରୋଜେକ୍ଟ, ତାର ମୁଁ ହିସାବ କରୁଛନ୍ତି ଯେ ସେଥିରେ କଣ୍ଟ୍ରାକ୍ଟ ଭାଲ୍ୟୁ ଥିଲା 1743 କୋଟି, ବର୍ତ୍ତମାନ ସରକାର ଦେଖାଉଛନ୍ତି ଯେ 1931 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ତା ଅର୍ଥ 197 ବା 200 କୋଟି ଟଙ୍କାର ଏସ୍କାଲେସନ୍ ସରକାର ଦେଇସାରିଲେ 16 ପ୍ରୋଜେକ୍ଟ। ଯଦି ଆପଣଙ୍କର 34,000 କୋଟି ଟଙ୍କାର ଟୋଟାଲ୍ ପ୍ରୋଜେକ୍ଟ ହୁଏ, 10% ଆମେ ହିସାବକୁ ନେବା ଏସ୍କାଲେସନ୍ ବାବଦରେ 3,500 କୋଟି ଟଙ୍କା, 3,500 କୋଟି ଟଙ୍କାର ଏକ୍ସଟେନ୍ସନ୍ ଦେବା ଏସ୍କାଲେସନ୍ ଦେବା ଏଇଟା ସ୍କାନ୍ ହେଲା କ'ଣ? ଯେଉଁମାନେ ଠିକ୍ ସମୟରେ କାମ କରିପାରୁନାହାନ୍ତି ସରକାର ସେମାନଙ୍କୁ ଦଣ୍ଡିତ କରିବା, ସେମାନଙ୍କୁ ଆଖି ପୂଜା ଏକ୍ସଟେନ୍ସନ୍ କରିକିରି ତାଙ୍କୁ ଏସ୍କାଲେସନ୍ କରିକି ଦେବାଟା ନିଶ୍ଚିତ ଭାବରେ ସ୍କାନ୍, ଏବଂ ଆମେ ଏଇଟାକୁ ଲୋକାୟୁକ୍ତଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଏଇଟାରେ ବସୁଧା ଯୋଜନା ବିଭିନ୍ନ ସ୍କିମ୍ରୁ ଟଙ୍କା
ये स्कैम है।